ଆମ୍ବର ଭାରାରେ ନଈ ପଡ଼ିଛି ଡାଳ। ପ୍ରତ୍ୟେକ ଗଛରେ ଭରପୁର ହୋଇଆସିଛି ଫଳ। କିସମ କିସମ ପ୍ରଜାତିର ଆମ୍ବର ମହକରେ ମହକିତ ହେଉଛି ତୋଟା। ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଦୋସରୀ, ନୀଲମ, ତୋଟାପଲ୍ଲୀ ଓ ସୁନ୍ଦରୀ ପ୍ରଜାତିର ଆମ୍ବ ସୃଷ୍ଟି କରିଛି ଲୋଭନୀୟ ପରିବେଶ। 20 ଏକର ଜମିରେ ଏଭଳି ବିଭିନ୍ନ ପ୍ରକାର 800 ଆମ୍ବ ଚାରା ରୋପଣ କରି ପରିଣତ ବୟସରେ ଜୀବିକାକୁ ସୁଗମ କରିଛନ୍ତି ବୌଦ୍ଧ ଜିଲ୍ଲା ବିଞ୍ଚିଗଡ଼ ଗାଁର 65 ବର୍ଷ ବୟସ୍କ ବୁଦ୍ଧିମନ୍ତ ପ୍ରଧାନ। ସମବାୟ ବ୍ୟାଙ୍କରେ ଶାଖା ପରିଚାଳକ ପଦରୁ ଅବସର ନେବା ପରେ ବୁଦ୍ଧିମନ୍ତ ଚାଷରେ ଲଗାଇଛନ୍ତି ବୁଦ୍ଧି। ନିଜର 35 ଏକର ଜମିରେ ଆମ୍ବ ସମେତ କରିଛନ୍ତି ଅନ୍ୟାନ୍ୟ ଫସଲ। ବୁଦ୍ଧିମନ୍ତ ଆମ୍ବ ସହିତ କାଜୁ, କଖାରୁ, କଦଳୀ ଓ ପିଜୁଳି ଚାଷ କରି ବେଶ ଦୁଇ ପଇସା କରୁଛନ୍ତି ରୋଜଗାର। ଏଥିରେ ନିଜେ ନିୟୋଜିତ ହେବା ସହିତ 10-12 ଜଣଙ୍କୁ ନିୟୋଜିତ କରିଛନ୍ତି। ଚାଷରୁ ତାଙ୍କର ବାର୍ଷିକ 6 ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ଯଦି ସରକାର ବୀମା ସୁବିଧା, ଶୀତଳ ଭଣ୍ଡାର ଓ ପ୍ରକ୍ରିୟାକରଣ କେନ୍ଦ୍ର ଖୋଲନ୍ତେ ତେବେ ଅଧିକ ଆୟ ହେବ ବୋଲି ତାଙ୍କର ମତ। ମୋର 35 ଏକର ଜାଗାରୁ 20 ଏକର ଜାଗାରେ ଆମ୍ବ ଗଛ ଲଗାଇଛି। ବିଭିନ୍ନ 7-8 ପ୍ରକାର ଆମ୍ବ, ଦଶରୀ, ମଲ୍ଲିକା, ଆଉ ଆମ୍ରପଲ୍ଲୀ, ନୀଲମ, ତୋଟାପଲ୍ଲୀ, ସୁନ୍ଦରୀ, ଆଲଫାନ୍ସ, ଏଇଟା ବି ଭେରାଇଟି ଲଗା ହେଇଛି। 10-15 ଜଣ ଲୋକ ପ୍ରତିଦିନ ଆସି କାମ କରୁଛନ୍ତି। ଖର୍ଚ୍ଚ ବାର୍ଚ୍ଚ ଯାଇକି ଟଙ୍କା 4-5 ଲକ୍ଷ, 4 ଲକ୍ଷ ଖଣ୍ଡେ ସରପ୍ଲସ୍ ହେଉଛି। ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ସେ କିଛି ଇନ୍ସୁରାନ୍ସ ଫ୍ୟାସିଲିଟି କରନ୍ତୁ, କିମ୍ବା କୋଲ୍ଡ ଷ୍ଟୋରେଜ୍, କିମ୍ବା କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଇ କିଛି ପ୍ରୋସେସିଂ ୟୁନିଟ୍ ବସାନ୍ତୁ। ଫଳ ଭାରାରେ ନଈ ପଡ଼ିଥିବା ଡାଳକୁ ସଳଖ ରଖିବା ପାଇଁ ଦିଆଯାଇଛି ଢେରା। ଗୋଟିଏ ଗୋଟିଏ ଗଛରେ ଏଭଳି 4-5ଟି ଢେରା ଦିଆଯାଇଛି। ତେଣେ ତୋଳା ସରିଥିବା ଆମ୍ବଗୁଡ଼ିକୁ ଟ୍ରେଗୁଡ଼ିକରେ ସଜାଡ଼ି ରଖାଯାଉଛି। ପ୍ରତିବର୍ଷ ଏଠାରୁ ଅମଳ ହେଉଥିବା ଆମ୍ବ ଉତ୍ତରପ୍ରଦେଶ, ଛତିଶଗଡ଼ ଓ ଦିଲ୍ଲୀ ଯାଇଥାଏ। ଚଳିତ ବର୍ଷ ଭଲ ଉତ୍ପାଦନ ସାଙ୍ଗକୁ ରହିଛି ବଜାରରେ ଚାହିଦା। ବୌଦ୍ଧ ଜିଲ୍ଲାରେ ବିଭିନ୍ନ କିସମର ଆମ୍ବ ଅମଳ ହେଉଥିବା ବେଳେ ଚାଷୀମାନଙ୍କୁ ବଜାର ସୁଯୋଗ ଯୋଗାଇ ଦିଆଯାଉଥିବା କହନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ ନଗେନ୍ଦ୍ର ମହାପାତ୍ର। ନିୟୋଜିତ ଜଣେ ଶ୍ରମିକ ଦନେଇ ବେହେରା କହନ୍ତି ଏଠାରେ ଠିକ୍ ସମୟରେ ସଠିକ୍ ପାରିଶ୍ରମିକ ମିଳୁଥିବାରୁ ଗାଁ ପାଖରେ କାମ କରି ପରିବାର ପ୍ରତିପୋଷଣ କରିହେଉଛି। ଆମର ୟୁପି, ଛତିଶଗଡ଼, ଦିଲ୍ଲୀ, ପ୍ରାୟକି ଆମ ଅଞ୍ଚଳରୁ ପ୍ରାୟ 2-4 ଦିନରେ ପ୍ରାୟ ଗୋଟେ ଗୋଟେ ଟ୍ରିପ୍, ହାରାହାରି 7-8 ମେଟ୍ରିକ୍ ଟନ୍ ଆମ୍ବ ଆମର ବାହାର ରାଜ୍ୟକୁ ଆମର ପଠା ହେଉଛି, ରପ୍ତାନି କରା ହେଉଛି। ଆଉ ମାର୍କେଟିଂ ବ୍ୟବସ୍ଥା ବି ଆମେ ସରକାରଙ୍କ ତରଫରୁ କରାଯାଇଛି। ଏବଂ ଆମର ଏଇ ଯେଉଁ RMC ଗୋଟେ ଆମ୍ବର ମଣ୍ଡି ଆଜିଠାରୁ ଆରମ୍ଭ ହୋଇଛି, ଏବଂ ଓରମାସ ତରଫରୁ ଗୋଟେ ଆମ୍ବ ପ୍ରଦର୍ଶନୀ ବି କରାହେଉଛି। ଆଜ୍ଞା, ଏଇଠି ଆମେ 10 ଜଣ ଖଣ୍ଡେ କାମ କରୁଛୁ, ସକାଳ 6-8 ଘଣ୍ଟା ପ୍ରାୟ କାମ କରୁଛୁ, ଆଉ ଭଲ ରୋଜଗାର ବି ହେଉଛି, ଦେଉଛନ୍ତି ମ୍ୟାମ୍, ପେମେଣ୍ଟ ବି ଠିକ୍ ହିସାବରେ ଦେଉଛନ୍ତି, କାମ କରୁଛୁ, ଆଉ ପ୍ରତିପୋଷଣ ହେଉଛୁ, ଅଲଗା କାମ ଶିଖିଥିଲେ ବି ପର୍ଯ୍ୟନ୍ତ ଏଇଠି ଭଲ ଲାଗୁଛି, କଖାରୁ, କଦଳୀ ସବୁ କିଛିଟା ଲାଗୁଛି ଭେଜିଟେବୁଲ ହିସାବରେ। ଆଉ ଆଜ୍ଞା, ବୌଦ୍ଧ ଜିଲ୍ଲାରେ ବୁଦ୍ଧିମନ୍ତଙ୍କ ପରି ଅଗ୍ରଣୀ ଆମ୍ବ ଚାଷୀମାନେ ଅନ୍ୟକୁ ମିଠା ଫଳ ଚଖାଇବା ସହିତ ନିଜେ ପାଲଟିଛନ୍ତି ଜୀବିକାର ସ୍ୱାଦିଷ୍ଟ ମହକ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।